ଅସୁବିଧା କ'ଣ ହେଲା? ଅସୁବିଧା କିଛି ନାହିଁ। ଆଉ ପ୍ରକୃତରେ ଏ ରାସ୍ତାରେ ସେତେ ବଡ଼ ଗାଡ଼ି ଯିବା ପାଇଁ ଏ ରାସ୍ତା ଆପ୍ରୁଭ ହେଇନି। ବର୍ତ୍ତମାନ ଏଇଟା 15-20 ଟନ୍ ଭିତରେ ଯିବା କଥା, ଏଇଟା 45-50 ଟନ୍ର ଗାଡ଼ି କୋଇଲା ଗାଡ଼ି ଗଲେ ଏ ରାସ୍ତା ରହିବନି। ଏବଂ ଏଇଟା ଏଇ NH ଯିବା କଥା, ସା NH ମାନେ ତାଙ୍କର ପରମିଟ୍ ବାହାର କରୁଛନ୍ତି, କିନ୍ତୁ ଗାଡ଼ି ଯାଉଛି ଏଇ ରାସ୍ତାରେ ଛାଡ଼ୁଛନ୍ତି, ଯାହାଫଳରେ ଏ ରାସ୍ତା କମ୍ ଦିନ ଭିତରେ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ବହୁତ ଲୋକମାନେ, ପିଲାମାନେ, ସ୍କୁଲ ପିଲା, ଗାଁ ଗହଳି ଲୋକମାନେ ଏହା ସହିତ ଆକ୍ୱେଣ୍ଟେଡ଼୍ ନାହିଁ, ଏଣୁ ଆମେ କହୁଛୁ ଯଦି ଚାଲିବ ରାତିରେ ଚାଲୁ, ଦିନବେଳେ ଚାଲିବା ବନ୍ଦ କରନ୍ତୁ।